ନାଇଁ ନାଇଁ ସତ୍ୟ ସତ୍ୟ କହିପାରିବିନି, ଆଲିଗେସନ ମିଛରେ ଆଣୁଛନ୍ତି। କାରଣ ମୋ ଭାଇ ନିର୍ଦ୍ଦୋଷ, ଯୋଉ ଝିଅ ନେଇକି ଯୋଉ ଝିଅକୁ ରଖିଛି ମୁଁ ଚାହୁଁଛି ସେ ଝିଅକୁ ଆଣନ୍ତୁ, ଆଉ ଯୋଉ ଝିଅ ଯାଇଛି ସେ ଝିଅ ବି ଆସିକି ଏଠି କହୁ ଯେ ମତେ ପ୍ରଶାନ୍ତ କୁଣ୍ଡ ନେଇକି ମତେ କିଡନାପ କରିକି ନେଇକି ପ୍ରୋଗ୍ରାମରେ କରଉଥିଲା। ସେ ଝିଅ ନିଜେ ଆସିକି କହୁ, ସେ ଝିଅକୁ ବି ଅଣାଯାଉ, ଆମେ ବି ଚାହୁଁଛୁ ସେ ଝିଅକୁ ଅଣାଯାଉ, କିନ୍ତୁ ମୋ ଭାଇ ନିର୍ଦ୍ଦୋଷ, ମୋ ଭାଇ ନେଇନି। ପରିବାର ପକ୍ଷରୁ ଶୁଣି, ଏମିତି ଆମ ଗାଁରେ ଶତ୍ରୁତା, ସମସ୍ତେ ଆମ ପ୍ରତି ଆମ ଗାଁରେ ସମସ୍ତେ ଶତ୍ରୁତା। ତ ଯିଏ ଯାହା ଆମ ଗାଁରୁ ଏବେ କେତେ ଝିଅ ପଳେଇଛନ୍ତି, ତା ବୋଲି କଣ ମୋ ଭାଇ ନେଇଯାଇଛି ନା, ମୁଁ ନେଇଯାଇଛି ନା, ମୋ ବାପା ନେଇଯାଇଛି, ମୋ ବୋଉ ନେଇଯାଇଛି, ଶତ୍ରୁତା ଆଜ୍ଞା ମୁଁ କହିପାରିବିନି। କିନ୍ତୁ ମୋ ଭାଇ ୟୁପିରେ ଥିଲା, ତାଙ୍କ ମୋ ଭାଇ ୟୁପିରେ ଥିଲା, ତାଙ୍କ ଝିଅ ପଳେଇଛି। ମୋ ଭାଇ ତ ୟୁପିରେ ଥିଲା, ତ ତାଙ୍କ ଝିଅ ପଳେଇଲା, ତାଙ୍କ ଝିଅ ପଳେଇଲା ବୋଲି କଣ ଭାଇ ଆସି ୟୁପିରୁ ରାତି ରାତି ଆସି ନେଇଗଲା କି? ମୋ ଭାଇ ୟୁପିରେ ଥିଲା, ରାତି ରାତି ଆସି ନେଇ ଯାଇପାରିବ କି ଭୁବନେଶ୍ୱରରୁ ଝିଅକୁ? ତ ନେଇ ତ ପାରିବନି। ତ ତାଙ୍କ ଝିଅ କୁଆଡ଼େ ଗଲା ସେଠି କ'ଣ ଆମେ ଦେଇପାରିବୁ? ଆମେ ତ ଦେଇପାରିବୁନି। ତ ତାଙ୍କ ଝିଅ କୁଆଡ଼େ ଯାଇଛି ସେ ଖୋଜିକି ଆଣିକି କୁହନ୍ତୁ ଏଠି ସାମ୍ନାରେ, ଆମ ଝିଅକୁ ଇଏ ନେଇଛି ବୋଲି କିଛି ବି ନାହିଁ। ମୋ ଭାଇ ନିର୍ଦ୍ଦୋଷ ପୁରା। ହଁ ପ୍ରମାଣ ଅଛି, ମୋ ଭାଇ ଫୋନରେ ସବୁ ପ୍ରମାଣ ଅଛି, ଥାନାରେ ଫୋନ ଅଛି, ମୋ ଭାଇ ଫୋନରେ ସବୁ, ମୋ ଭାଇ ଫୋନରେ ସବୁ ପ୍ରମାଣ ଅଛି ଆଜ୍ଞା। ତାର ମାନେ କେମିତି ସେ କୋଉଠି କାହା ସାଙ୍ଗରେ ନାଚୁଥିଲା, ହଁ ମୋ ଭାଉଜ ସାଙ୍ଗରେ ନାଚୁଥିଲା, ମୋ ଭାଉଜ ସାଙ୍ଗରେ, ଏମିତି କେତେ ପିଲା ନାଚୁଛନ୍ତି, ମୋ ଭାଉଜ ସାଙ୍ଗରେ ନାଚିଲେ ଅସୁବିଧା କ'ଣ ହେଲା? କେତେ ଡ୍ୟାନ୍ସ ପିଲା ଆସୁଛନ୍ତି, ମୋ ଭାଇ ପୁରା ନିର୍ଦ୍ଦୋଷ। ଏଇଟା ମିଛ ଆଲିଗେସନ, ଏଇଟା ମିଛ ଆଲିଗେସନ, ମୋ ଭାଇ ନାଁରେ ସବୁ ମିଛ ଆଲିଗେସନ ଦେଇଛନ୍ତି। ଆପଣଙ୍କ ଭାଇ ନାଁରେ ପର୍ଟିକୁଲାର କାଇ ଆଲିଗେସନ ଆସିଲା? ପର୍ଟିକୁଲାର କିଛି ନା ନା ନା, ପର୍ଟିକୁଲାର ଆଲିଗେସନ ମତେ ମୁଁ କହୁଛି, ଯଦି ଦେଇଛି ସେ ପ୍ରମାଣ ଦିଅନ୍ତୁ, ସେ ପ୍ରମାଣ ପ୍ରମାଣ କିଛି ବି ନାହିଁ, ପ୍ରମାଣ ଆମ ପାଖରେ ଅଛି, ପ୍ରମାଣ ଆମ ପାଖରେ ଅଛି, ତାଙ୍କ ପାଖରେ ପ୍ରମାଣ ନାହିଁ। କଣ ଘଟଣା ଘଟିଲା ଯେଉଁଥି ପାଇଁ କି ପୋଲିସ ଆପଣଙ୍କ ଭାଇକି ଏଠିକି ଆଣିଲା? ପୋଲିସ ଆଣିନି ଆଜ୍ଞା, ପୋଲିସ ଆଣିନି। ଛଅ ନମ୍ବର ଷ୍ଟେସନରେ ମୋ ଭାଇକି ଏମାନେ ମିଛରେ ଡାକିଛନ୍ତି, ପିଲା ଦବା ପାଇଁ, ପିଲା ଦବା କଥା କହିକି, ଡ୍ୟାନ୍ସ ପିଲା ଦବା କଥା କି ଡାକିଛନ୍ତି, ଡାକିକି ମୋ ଭାଇକି ସେଠୁ 10ଟା ଟୋକା, ତା ଭାଇ ଆଉ 10ଟା ଟୋକା ମିଶିକି ମୋ ଭାଇକି କିଡନାପ କରିଛନ୍ତି, ଗୁଡ଼ିଆ ଗୁଡ଼ିଆ ପୋଖରୀ ନେଇଛନ୍ତି, ଆଉ ସେଠି କ'ଣ ଅଛି ସେ କହିଲା ଭାଇ, କୁକୁଡ଼ା ଫାର୍ମ ଭିତରେ ନେଇକି ତାକୁ ଟର୍ଚର କରି ମାରିଛନ୍ତି, ତା ଗୋଡ଼ ହାତ ଏବେ ବି ବ୍ୟାଣ୍ଡେଜ୍ ଦେଖିପାରନ୍ତି ଆପଣ ଯାଇକି। ଆପଣଙ୍କ ଭାଇ କି ଆପଣଙ୍କ ଭାଇ ଆପଣଙ୍କ ଯୋଉ ଭାଇକୁ ଭୁବନେଶ୍ୱର କାଇଁ ଆସିଥିଲେ? ସେ ଭୁବନେଶ୍ୱର ଆସିଥିଲା, ଏ ଯେଉଁ ମାନେ ଯିଏ ଆପଣଙ୍କୁ ଆଲିଗେସନ ଦେଇଛନ୍ତି, ସେ ପୁଅ ନିଜେ ଚାଲ କରିକି ଫୋନ କରିକି ଡାକିଛି, ଆଉ ଆମେ ତମକୁ 3ଟା ପିଲା ଦବୁ, ଡ୍ୟାନ୍ସ ପିଲା, ଡ୍ୟାନ୍ସ ପିଲା, ନାଇଁ ଝିଅ ପିଲା, ଡ୍ୟାନ୍ସ ପିଲା ଦବୁ ନାଚିବା ପାଇଁ। ଆପଣଙ୍କର ଭାଇ ତାହେଲେ ଝିଅ ଡ୍ୟାନ୍ସ ପିଲା କ'ଣ? ନାଇଁ ଭୁବନେଶ୍ୱର ନାଇଁ, ନା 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 ଭୁବନେଶ୍ୱର ଝିଅ ନାହିଁ, ଯାହାର ଇଚ୍ଛା ହେଲା ଯିଏ ଡ୍ୟାନ୍ସ କରିବାକୁ ଗଲା ସିଏ ଗଲେ, ଯିଏ ସିଏ ଡାକିଲେ ଇଏ ନବାକୁ ଆସିଥିଲା, ତ ନବ ପିଲା ଦେଖେଇବା କଥା କହିକି ତାକୁ ସେଠୁ ଉଠେଇକି କିଡନାପ କରିଛନ୍ତି। ନାଇଁ ନାଇଁ ଆମ ଗାଁରେ କେହି କହୁନାହାନ୍ତି, ଆପଣ ଆମ ଗାଁକୁ ବି ଯାଇ ପଚାରିବେ, ଆମ ଗାଁରେ କେହି କହୁନାହାନ୍ତି। ଆମ ପରିବାର ସହିତ ଆଙ୍କର ଶତ୍ରୁତା, ଆମ ଗାଁରେ କାହା ସହିତ ଶତ୍ରୁତା ନାହିଁ, ଆମର କାହା ସହିତ ଶତ୍ରୁତା ନାହିଁ। ଗୋଟେ ଆଲିଗେସନ ଆସୁଛି ଯେ ଆପଣଙ୍କ ଭାଇ ଓଡ଼ିଶାରୁ ଝିଅ ନିଅନ୍ତି, ବାହାରେ ବିକ୍ରି କରିକି ମୋଟାଙ୍କର ଟଙ୍କା କମାନ୍ତି, କିଏ କହୁଛନ୍ତି? ଏଇଟା ସବୁ ମିଛ କଥା, ଏଇଟା ସବୁ ମିଛ କଥା। ତାହେଲେ ଆପଣଙ୍କ ଭାଇ ପୋଲିସ ଧରିଛି କ'ଣ? ପୋଲିସ ଯଦି ସେଇଟା ଦଉ, ପୋଲିସ ଛାଡୁ ନାହାନ୍ତି କାହିଁକି, ଯଦି ଧରିଛନ୍ତି କୋର୍ଟ ଫରୱାର୍ଡ କରିବେ, ପୋଲିସ ପାଖରେ ତ ସେତିକି ପ୍ରମାଣ ଥିବ ନା? ପୋଲିସ ପାଖରେ ପ୍ରମାଣ ଅଛି, ଆପଣ ପୋଲିସ ପଚାରି ପାରନ୍ତି, ପଚାରି ପାରନ୍ତି। ଭାଇ କିନ୍ତୁ ଜଣେ ଡ୍ୟାନ୍ସ ଡ୍ୟାନ୍ସ ଡାଇରେକ୍ଟର, ସେ ନିଜେ ଡ୍ୟାନ୍ସ ବି କରେ, ଯାତ୍ରା ପାର୍ଟିର ସେ ଡ୍ୟାନ୍ସ ଡାଇରେକ୍ଟର, ଝିଅ ଓଡ଼ିଶାରୁ ନାହିଁ, ଝିଅ ମାନେ ଓଡ଼ିଶାରୁ ଯାଆନ୍ତି ବି ୟୁପି, ଏଇଟା କୋଉ ନୂଆ କଥା ନାହିଁ, ସମସ୍ତେ ଜାଣିଛନ୍ତି। ହଁ ମାଷ୍ଟର ସିଏ ଅଛି, ତାଙ୍କ ଜରିଆରେ ଯାଇକି ଡ୍ୟାନ୍ସ କରେ, ମୁଁ ସେଇଟା କହିପାରିବିନି କେତେ ଟଙ୍କା ଦିଅନ୍ତି। ହଁ ମୁଁ ନିଜେ ବି ଜଣେ ଆର୍ଟିଷ୍ଟ, ମୁଁ ନିଜେ ବି ଜଣେ ଯାତ୍ରା ପାର୍ଟିର ଆର୍ଟିଷ୍ଟ। ହଁ ଗୋଟେ ଗୋଟେ ପିଲା ଡ୍ୟାନ୍ସ କରୁଛି ମାନେ ତାଙ୍କର ଯେତିକି ତାଙ୍କର ପ୍ରାପ୍ୟ ଥିବ ସେତିକି ପାଉଥିବେ, ସେଇ ପଇସା ପଇସା ବିଷୟରେ ମୁଁ କହିପାରିବିନି ଆଜ୍ଞା। ହଁ ମୁଁ ଯାତ୍ରା ପାର୍ଟିରେ ଥିଲି, ମୁଁ 5 ଲକ୍ଷ 6 ଲକ୍ଷ ପାଉଥିଲି, ଏବେ ମୁଁ ଯାତ୍ରା ପାର୍ଟି ଛାଡିକି ଘରେ ଅଛି, ମୋର ମୁଁ ହାଉସ ୱାଇଫ ଜଣେ। ମୋ ଭାଇ ଡ୍ୟାନ୍ସ ପିଲା ନେଇକି ଡ୍ୟାନ୍ସ କରଉଛି, ପ୍ରଫିଟ ଦେଖନ୍ତୁ, ଯଦି ଗୋଟେ ପିଲା ଡ୍ୟାନ୍ସ କରିବାକୁ ଗଲା, ଯଦି ସେ 2000 ଆଣୁଥିବ, ପିଲାକୁ 1000 ଦେଇକି ସେ 1000 ରଖୁଥିବ, ଖାଇବା ଖାଇବା ପିଆ ଦେଇକି, ଖାଇବା ପିଆ ଦେଇକି ସେ ରଖୁଥିବ, ତାର ଫାଇଦା କ'ଣ? ଖାଇବା ପିଆ ପୁଅ ବି ଯାଆନ୍ତି,
ପୁଅ ବି ଯାଆନ୍ତି ଡ୍ୟାନ୍ସ କରିବାକୁ ଖାଲି ଝିଅ ଆପଣ ୟୁଟ୍ୟୁବ୍ ମୁଁ ଦେଖୁଛନ୍ତି ସବୁ ଦେଖୁଛନ୍ତି ଦେଖିପାରନ୍ତି ୟୁପିରେ କେମିତି ଡ୍ୟାନ୍ସ କରନ୍ତି ଲେହେଙ୍ଗା ପିନ୍ଧି କୋଉ ଡ୍ୟାନ୍ସ ଏଟା କରନ୍ତି ମାନେ ଆପଣଙ୍କ ଭାଇ ଜଣେ କୋରିଓଗ୍ରାଫର କହୁଛନ୍ତି ଶୁଣନ୍ତୁ ହଁ କୋଉ ଲେବୁଲ ଡ୍ୟାନ୍ସ କରନ୍ତି ଫିଲ୍ମରେ କାମ କରନ୍ତି ନା ନା ଫିଲ୍ମରେ କାମ କରନ୍ତିନି ତମର ବାହାଘର ହେଲା ବାହାଘର ରିସେପ୍ସନ୍ ତମର ଆଜି ହେଲା ଯୋଉ କ'ଣ ସେପଟେ ଭସାଣି ହେଲା କି ମରିଗଲେ ତାଙ୍କର ସେପଟେ ବେଶୀ କ'ଣ ମରିଗଲେ ହେଉଛି ଡ୍ୟାନ୍ସ ତାଙ୍କର ବ୍ରତ ଘର ହେଲେ ଡ୍ୟାନ୍ସ ତାଙ୍କର ଯାହା ହେଲେ ସବୁ ଡ୍ୟାନ୍ସ ହେଉଛି ସେପଟେ ୟୁପିରେ ଝିଅ ଆପଣଙ୍କ ଭାଇ ପାଖରେ ଥିଲା ତ ଆଜ୍ଞା ଝିଅ ଭାଇ ପାଖରେ ନଥିଲା କିନ୍ତୁ ଝିଅ ୟୁପିରେ ଦେଖା ହେଇଥିଲା କିନ୍ତୁ ଆପଣଙ୍କର ଭାଉଜଙ୍କ ସହିତ ଡ୍ୟାନ୍ସ କରୁଥିଲା ଭାଉଜଙ୍କ ସହିତ କରିଛି କେତେ ପିଲାଙ୍କ ସହିତ କରିଛି କେତେ ପିଲାଙ୍କ ସହିତ କରିଛି ଭାଉଜଙ୍କ ସହିତ ନୁହଁ ଦେଖଉଛି ଆଜ୍ଞା ଦେଖଉଛି ଦେଖଉଛି କେତେ ପିଲାଙ୍କ ସହିତ ସିଏ କରିଛି ମୋ ଭାଉଜ ନା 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 ଦେଖେଇବି ନା କେମିତି ଦେଖେଇବିନି କେମିତି ମୋ ଭାଉଜଙ୍କ ସହିତ କରିଛି ସମ୍ମତିଙ୍କ ସହିତ କରିଛି ଦେଖନ୍ତୁ ତାଙ୍କ ଝିଅ ହେଉଛି ଏଇଠି ଗ୍ରୀନ୍ କଲର୍ ଦେଖନ୍ତୁ ଏ ଗ୍ରୀନ୍ କଲର୍ ପିନ୍ଧିଛି ତାଙ୍କ ଝିଅ ହେଲା ଦେଖନ୍ତୁ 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 ଗ୍ରୀନ୍ କଲର୍ ତାଙ୍କ ଝିଅ ପିନ୍ଧିଛି ଏଠି ମୋ ଭାଉଜ ବି ଅଛି ଏଠି ଆହୁରି କେତେ ପିଲା ଅଛନ୍ତି ଦେଖନ୍ତୁ କେମିତି ଡ୍ୟାନ୍ସ ଦେଖନ୍ତୁ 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 କେମିତି ଡ୍ୟାନ୍ସ କରୁଛନ୍ତି ଦେଖନ୍ତୁ ଆପଣ ଭଲ କି ଦେଖି ଦିଅନ୍ତୁ ସେମିତି କଥାବାର୍ତ୍ତା କରାଯାଏନି ମୋ ଭାଇ ନେଇକି କଣ ତାଙ୍କୁ ଇଏ କରୁଛି ଆପଣ ପରା କହୁଛନ୍ତି ଆପଣ କହୁଛନ୍ତି ପରା ନା ନା ଅଭିଯୋଗ ଆସିଛି ନାଇଁ ମୋ ଭାଇ ନିଜେ ମନ ଇଚ୍ଛାରେ ନେଇକି ଯାଉନି ଯଦି ଆଣିଛନ୍ତି ସେ ଥାନାରେ କହିବେ ନା ମତେ ପଚାରିଲେ କଣ ହବ ନା ମୁଁ ଆଉ କିଛି କହିପାରିବିନି ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।